ଏବେ ବୁଝିବା ମାଇନର୍ସ ମାନେ କିପରି ପ୍ରତିସ୍ପର୍ଦ୍ଧା କରନ୍ତି ଏବଂ କିପରି ଜିତନ୍ତି। ସରଳ କଥାରେ, ଯେଉଁ ମାଇନର୍ସ ଜିତେ, ସେ ନୂଆ ତିଆରି ହୋଇଥିବା ବିଟକଏନ୍ ଏବଂ ବ୍ଲକରେ ଥିବା ଟ୍ରାଞ୍ଜାକ୍ସନର ଫି ପାଏ। ଏହି ଆର୍ଥିକ ପୁରସ୍କାର ମାଇନର୍ସମାନଙ୍କୁ ପ୍ରେରିତ କରେ ଏବଂ ସିଷ୍ଟମକୁ ଡିସେଣ୍ଟ୍ରାଲାଇଜ୍ ଓ ସୁରକ୍ଷିତ ରଖେ। ମାଇନିଂ ଏକ ରେସ୍ ପରି, କିନ୍ତୁ ଆପଣ ଯେମିତି ବୁଝନ୍ତି ସେହିପରି ନୁହେଁ। ଏହାକୁ ଗଲ୍ଫ ମ୍ୟାଚ୍ ବୋଲି ଭାବନ୍ତୁ, ଯେଉଁଠାରେ ହଜାର ହଜାର ଖେଳାଳି ଏକ ସମୟରେ ଖେଳୁଛନ୍ତି। ସମସ୍ତେ ପୁନଃ ପୁନଃ ସୁଇଂ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଯେ ତାଙ୍କର ସ୍କୋର ଏକ ନିଶ୍ଚିତ ସୀମାରୁ ତଳେ ଆସିଯାଏ। ପ୍ରଥମେ ଏହା ହାସଲ କରେ, ସେ ରାଉଣ୍ଡ ଜିତି ଯାଇଥାଏ ଏବଂ ଗେମ୍ ପୁନର୍ବାର ଆରମ୍ଭ ହୁଏ। ପ୍ରତ୍ୟେକ ମାଇନର୍ସ ଟ୍ରାଞ୍ଜାକ୍ସନ ଡାଟାକୁ ହ୍ୟାଶ କରେ ଏବଂ ପୁନଃ ପୁନଃ ଏକ ନମ୍ବର ବଦଳାଇ ନୂଆ ହ୍ୟାଶ ତିଆରି କରେ, ଯେପର୍ଯ୍ୟନ୍ତ ଏକ ଭ୍ୟାଲିଡ୍ ହ୍ୟାଶ ମିଳେ ନାହିଁ, ଯାହା ନେଟୱାର୍କର ଟାର୍ଗେଟ ଠାରୁ ଛୋଟ ହୋଇଥାଏ। ଯେତେ ଅଧିକ ସ୍ପିଡ୍ ଏବଂ ପାୱାର, ସେତେ ଅଧିକ ଜିତିବାର ସମ୍ଭାବନା। ଏହି କାରଣରୁ ସିଷ୍ଟମକୁ ବୁଝିବାକୁ ଗଲେ ବିଟକଏନ୍ ଏକ ସେନ୍ସରସିପ୍ ରେସିଷ୍ଟେଣ୍ଟ ହୁଏ। ଯଦି ଆପଣମାନେ ମଧ୍ୟ ବିଟକଏନ୍ ପ୍ରୋଜେକ୍ଟର ଏକ ଅଂଶ ହେବାକୁ ଚାହାନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ପ୍ରୋଜେକ୍ଟ ଦ୍ୱାରା ଭାଗ ନେଇପାରନ୍ତୁ ଏବଂ ବିଟକଏନ୍ ସମ୍ବନ୍ଧୀୟ ଶିକ୍ଷାମୂଳକ ସାମଗ୍ରୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।